ବିକ୍ରମଦ ପଟ୍ଟନାୟକ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ କଟକ ରେଞ୍ଜ ସାର୍ ଏଇ ଯେଉଁ ହାତୀ ଆସିଛି କେମିତି କ'ଣ ଖବର ପାଇ ହାତୀ ଆଜି ସକାଳ 5:30ରେ ଆମର ଏଠିକାର ସିଡିଓର ଯିଏ ଫରେଷ୍ଟ ଗାର୍ଡ଼ ଅଛନ୍ତି ସେ ମୋତେ ପ୍ରଥମେ ଫୋନ୍ କଲେ ଯେ ଗୋଟେ ଦନ୍ତା ହାତୀ ବଣୁଆ ଦନ୍ତା ହାତୀ ସେ ପଶି ଆସିଛି ଆଠଗଡ଼ ଡିଭିଜନ ଆଡ଼ୁ ସିଡିଓ ସେକ୍ଟର 8କୁ ତାପରେ ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ମାନଙ୍କୁ ଇନଫର୍ମେସନ୍ ଦେଲୁ ଷ୍ଟାଫ୍ ମୋବିଲାଇଜ୍ ହେଲା ଏବଂ ମୁଁ ମଧ୍ୟ ଆସି ଏବଂ ଏଇ ଜାଗାରେ ପୁରା ଚାରିପଟ ଯାକ ଆମେ କଡ଼ନ୍ କରି ରହିଛୁ ବର୍ତ୍ତମାନ ହାତୀଟି ପ୍ରାଚୀ ହସ୍ପିଟାଲ ଯେଉଁ ନୂଆ ତିଆରି ହେଉଛି ତା'ର ସାମ୍ନାରେ ଯେଉଁ କାଜୁ ଫିଲ୍ଡଟା ଅଛି ସେ ସେଇ ଫିଲ୍ଡ ଭିତରେ ଅଛି ତେଣୁ ଗୋଟିଏ ମାତ୍ର ଦନ୍ତା ହାତୀ ଅଛି ସେ ଦନ୍ତାହାତୀ ଛୋଟ ଦନ୍ତା ହାତୀଟିଏ ଯାହାର ଉଚ୍ଚତା 6-7 ଫୁଟ ଭିତରେ ହେବ ଏବଂ ସେଇ ହାତୀଟି ସେଇଠି ଅଛି ଆଉ ସେ ଉପରଳାକୁ ଯେତେବେଳେ ସେ ନର୍ମାଲି ମୁଭମେଣ୍ଟ ଆରମ୍ଭ କରିବ ଆମେ ତାକୁ ଡ୍ରାଇଭ୍ କରିବୁ ଜଙ୍ଗଲକୁ ଫେରିଯିବା କେଉଁବାଟେ ଦେଇକି ଆସିଥିବ ବୋଲି ସାର୍ ଭାବୁଛୁ ସିଏ ବର୍ତ୍ତମାନ ଆମେ ଆଶା କରୁଛୁ ସେ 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 ସିଡିଏ ସେକ୍ଟର 11ର ଯେଉଁ ପ୍ଲାଣ୍ଟେସନ୍ ଅଛି ସେଇପଟେ ଆସି ସିଡିଏ 8ର ପ୍ଲାଣ୍ଟେସନ୍ ଭିତରେ ପଶି ଆମ ନର୍ସରୀ ଭିତରେ ପଶି ସେ ବର୍ତ୍ତମାନ ଏଇ ଜାଗାରେ ଆସି ଅଛି ସାର୍ ଘୋଡ଼ିବା ପାଇଁ କ'ଣ କିଛି ବ୍ୟବସ୍ଥା ଘୋଡ଼ିବା ପାଇଁ ବର୍ତ୍ତମାନ ବାଣର ବ୍ୟବସ୍ଥା କରାହେଇଛି ଆମର ଷ୍ଟାଫ୍ ସଫିସିଏଣ୍ଟ ଷ୍ଟାଫ୍ ଆସି ଅଛନ୍ତି ପୋଲିସ ଷ୍ଟାଫ୍ ମଧ୍ୟ ଆସି ଅଛନ୍ତି ତେଣୁ ସେମାନେ ସମସ୍ତଙ୍କ ସହାୟତାରେ ଆମେ ସେ ତାକୁ ଘୋଡ଼େଇବୁ ସ୍ଥାନୀୟ ଲୋକମାନଙ୍କୁ ସଚେତନ ହଁ ସ୍ଥାନୀୟ ଲୋକମାନଙ୍କୁ ଆମେ ମେଗାହୁଟର ଜରିଆରେ ଆମେ ତାଙ୍କୁ କହୁଛୁ ଯେ ସେମାନେ ବାହାରକୁ ନ ବାହାରନ୍ତୁ ଏବଂ ଅଲ୍ଟରନେଟ୍ ରୁଟ୍ ଦେଇକି ଯିବା ଆସିବା କରନ୍ତୁ ହାତୀ ଯେଉଁ ଜାଗାରେ ଅଛି ସେ ଜାଗାରେ ନ ବାହାରନ୍ତୁ କେବଳ ଗୋଟେ ନା ଆଉ ଅଲଗା ବି ନାଇଁ ଗୋଟିଏ ମାତ୍ର ହାତୀ ଅଛି ଗୋଟିଏ ହାତୀ ଅଛି